ଆସନ୍ତୁ ଆଜି ବନେଇବା ପନିର ପକୋଡ଼ା। ମୁଁ ଏଠି 250 ଗ୍ରାମ ପନିରକୁ ନେଇ ପନିରକୁ ଏମିତି କାଟି ନେବା। ଧନିଆ ପତ୍ର ପିଆଜ ଛୋଟ ଛୋଟ କରି କାଟି ରଖିବା। ଗୋଟେ ପାତ୍ରରେ ବେସନ ନେବା, ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର ଦେବା। ତାପରେ କିଛି ମସଲା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ସେଥିରେ ଅଳ୍ପ ସୋଡ଼ା ଦେବା। ପାଣି ଦେଇ ମିଶାଇବା। ପରେ କାଟି ରଖିଥିବା ପିଆଜ ଷଣ୍ଢା ଓ ଧନିଆ ପତ୍ରକୁ ସେଥିରେ ମିଶାଇ ସେଥିରେ ଗୋଳେଇ ଦେବା। ତେଲ ଗରମ ହୋଇସାରିବା ପରେ ସେଥିରେ ପନିରକୁ ବେସନରେ ଗୋଳାଇ ଗରମ ତେଲରେ ଛାଣିବା। ପନିର ହୋଇସାରିବା ପରେ ତାକୁ ପ୍ଲେଟ୍କୁ କାଢ଼ି ଧନିଆ ଚଟଣି ସହିତ